ସଂସାରରେ ପ୍ରତ୍ୟେକ ପ୍ରାଣୀ ନିଜର କର୍ମ ଅନୁସାରେ ଫଳ ଭୋଗ କରେ। ଏହି କାରଣରୁ ଜୀବନରେ ଭଲ କାମ କରିବା ପାଇଁ ମୁନି ଋଷିମାନେ ଉପଦେଶ ଦେଇ ଯାଇଛନ୍ତି। ଯେଉଁ କାମ କଲେ କୌଣସି ପ୍ରାଣୀର କ୍ଷତି ହୁଏ ନାହିଁ, ବରଂ କାହାର ଉପକାର ହୁଏ, ତାହାକୁ ଭଲ କାମ କହନ୍ତି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଯେ କେଉଁ କାରଣରୁ ଆମେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ଆମ୍ଭେମାନେ ପୂଜା କରୁ। ତାପରେ ଆମେ ଜାଣିବା ଗୋପପୁରରେ ଥିବା ଦୁଇଟି ଅର୍ଜୁନ ଗଛ କିପରି ଅଭିଶାପରୁ ମୁକ୍ତ ହେଲେ। ତ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା ଯେ କେଉଁ କାରଣରୁ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ଆମ୍ଭେମାନେ ପୂଜା କରୁ। ତ ଫ୍ରେଣ୍ଡସ୍, ତ୍ରେତୟା ଯୁଗରେ ଶ୍ରୀ ରାମଚନ୍ଦ୍ର ବନବାସ କଲାବେଳେ କେତେକ ମୁନି ଋଷିଙ୍କୁ ବର ଦେଇଥିଲେ। ସେହି ମୁନି ଋଷିମାନେ ଗୋପପୁରରେ ଗୋପୀ ରୂପେ ଜନ୍ମ ଲାଭ କରିଥିଲେ। ସୀତାଙ୍କ ଅଂଶରେ ରାଧା ଜନ୍ମ ଲାଭ କରିଥିଲେ। ମହାବୀର ହନୁମାନଙ୍କ ଅଂଶରେ ଚନ୍ଦ୍ରସେଣା ନାମକ ଗୋପାଳ ଜନ୍ମ ଲାଭ କରିଥିଲେ। ହନୁମାନଙ୍କୁ ଦିଆଯାଇଥିବା ବର ଅନୁସାରେ ରାଧା ଗୋପପୁରରେ ଚନ୍ଦ୍ରସେଣାଙ୍କ ସେବା କରିଥିଲେ ଆଉ ବିଷ୍ଣୁ ମାୟା ବଳରେ ଗୋପୀମାନଙ୍କ ଇଚ୍ଛା ପୂରଣ କରିଥିଲେ। ରାଧା ଆଉ କୃଷ୍ଣ କେବେ ହେଲେ କେହି କାହାଠାରୁ ଅଲଗା ନୁହନ୍ତି, ସେମାନେ ଏକ ଆଉ ଅଭିନ୍ନ। ଏହି କାରଣରୁ ରାଧା ଆଉ କୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ଆମ୍ଭେମାନେ ପୂଜା କରୁ। ତ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା ଯେ ଗୋପପୁରରେ ଥିବା ଅର୍ଜୁନ ଗଛ ବିଷୟରେ। ଦିନକୁ ଦିନ କୃଷ୍ଣଙ୍କର ଅଝଟ ବଢ଼ିବାକୁ ଲାଗିଲା। ଦିନକର କଥା, ଯଶୋଦା ବ୍ୟସ୍ତ ହୋଇ କୃଷ୍ଣକୁ ଏକ ରୋଳରେ ବାନ୍ଧି ଦେଇ ନିଜ କାମରେ ମନ ଦେଲେ। ଅଳ୍ପ ଦୂରରେ ଦୁଇଟି ଅର୍ଜୁନ ଗଛ ପାଖାପାଖି ହୋଇ ଉଠିଥାନ୍ତି। କୃଷ୍ଣ ଯାଇ ଗଛ ଦୁଇଟି ଉପରେ ହାତ ରଖି ଛିଡ଼ା ହେଲେ। ତାଙ୍କର ଅତୀତ କଥା ମନେ ପଡ଼ିଗଲା। କୁବେରଙ୍କ ଦୁଇ ପୁଅ ନଳକୁବର ଆଉ ମଣିଗ୍ରୀବ ନିଜର ମନ୍ଦ ବୁଦ୍ଧି ଯୋଗୁଁ ନାରଦଙ୍କ ପାଖରୁ ଅଭିଶାପ ପାଇଥିଲେ। ତେଣୁ 100 ବର୍ଷ ହେଲା ଗୋପପୁରରେ ଦୁଇଟି ଅର୍ଜୁନ ଗଛ ହୋଇ ରହିଥିଲେ। ଲୋକମାନେ ଗଛ ଦୁଇଟିକୁ ଯମଳାର୍ଜୁନ ନାମକ ନାମ ଦେଇଥିଲେ। କୃଷ୍ଣ ଗଛ ଦୁଇଟିର ମଝିରେ ଥିବା ଫାଙ୍କ ଦେଇ ଆରପଟକୁ ଚାଲିଗଲେ। ତାଙ୍କ ପଛରେ ରୋଳଟି ଗଛ ଦୁଇଟିରେ ଲାଗି ରହିଲା। କୃଷ୍ଣ ତାହାକୁ ଟାଣିବା ମାତ୍ରେ ଗଛ ଦୁଇଟି ଉପୁଡ଼ି ପଡ଼ିଲା। ଗଛ ଦୁଇଟିରୁ ନଳକୁବର ଆଉ ମଣିଗ୍ରୀବ ବାହାରି ପଡ଼ିଲେ ଆଉ ହାତ ଯୋଡ଼ି କୃଷ୍ଣଙ୍କର ଗୁଣଗାନ କଲେ। ଅଭିଶାପରୁ ମୁକ୍ତ ହୋଇ ଦୁଇ ଭାଇ କୁବେରପୁରକୁ ଯାତ୍ରା କଲେ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ଯେ କିଭଳି ଭାବରେ ଗୋପପୁରରେ ଥିବା ଦୁଇଟି ଅର୍ଜୁନ ଗଛ କିଭଳି ଭାବରେ ଅଭିଶାପରୁ ମୁକ୍ତ ପାଇ କୁବେରପୁରକୁ ଯାତ୍ରା କଲେ। ତାପରେ ଆମେ ଜାଣିଲେ ଯେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ଆମେ କ'ଣ ପାଇଁ ପୂଜା କରୁ। ତ ଫ୍ରେଣ୍ଡସ୍, ଆଶା କରିବି ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଥରେ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଶ୍ରୀରାମ।